ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଏହି ସାଧାରଣତନ୍ତ୍ର ଦିବସ ତଥା ଜନରାଜ୍ୟ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମର ମହାନ ପୁରୁଷଙ୍କ ଅକ୍ଲାନ୍ତ ପରିଶ୍ରମ ଓ ଉତ୍ସର୍ଗୀକୃତ ଜୀବନ ବଦଳରେ ଆମେ ସ୍ୱାଧୀନତା ହାସଲ କଲୁ 1947 ମସିହା ଅଗଷ୍ଟ 15 ତାରିଖରେ। ପରେ ଆମ ଦେଶ ଶାସନ ପାଇଁ ନୂଆ ସମ୍ବିଧାନ ପ୍ରଣୟନ କରିବା ଲାଗି ଏକ କମିଟି ଗଠିତ ହେଲା। ସୁତରାଂ 1949 ମସିହା ଡିସେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସ୍ଥିରୀକୃତ ହେଲା। ଏହାର ଗୋଟିଏ ବର୍ଷ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ତା ପରଠାରୁ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମେ ସ୍ୱାଧୀନ ରାଷ୍ଟ୍ରର ଜଣେ ଜଣେ ସ୍ୱାଧୀନ ନାଗରିକ ବୋଲି ବିବେଚିତ ହେଲୁ। ଆମ ମହାନ ରାଷ୍ଟ୍ରର ତଥା ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଭାରତୀୟ ସମ୍ବିଧାନର ପ୍ରଣେତା ତଥା ଜନକ ବୋଲି କୁହାଯାଏ। ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପରିଚାଳିତ ହେଲା। ଭାରତୀୟମାନେ ସ୍ୱାଧୀନତାର ପ୍ରକୃତ ଅଧିକାର ଉପଭୋଗ କଲେ। ଏପରି ଏକ ଖୁସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଇଣ୍ଡିଆ ଗେଟ୍ଠାରେ ଅମର ଯବାନ ଜ୍ୟୋତି ସମକ୍ଷରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କଲେ। ସବୁ ବର୍ଗର ଅଧିକାରୀ ଶାସନମାନେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଜଳ, ସ୍ଥଳ, ଆକାଶ ବାହିନୀ, ସେନା, ଏନସିସି, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ମାର୍ଚ୍ଚପାଷ୍ଟ କରାଗଲା। ଏବେ ମଧ୍ୟ ଏହି ପ୍ରକ୍ରିୟା ଚାଲୁ ରହିଛି। ତ୍ରିରଙ୍ଗା ପତାକା ମହା ଆନନ୍ଦରେ ଉତ୍ତୋଳିତ ହୋଇଥାଏ। ଏହି ଦିନରେ ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ପରିବେଷଣ କରାଯାଏ। ଏପରିକି ଭିନ୍ନ ଭିନ୍ନ ରାଜ୍ୟ ପକ୍ଷରୁ ବିକାଶ ତଥା ଉନ୍ନତି ସମ୍ବନ୍ଧୀୟ ମେଢ଼ ପ୍ରଦର୍ଶିତ ହୋଇଥାଏ। ରାଷ୍ଟ୍ରପତି ମହୋଦୟ ଏହି ପବିତ୍ର ଦିବସରେ ଶିଶୁ ସୈନିକ ଓ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇବାକୁ ଯାଇ ସାହସିକତା ପୁରସ୍କାର ପ୍ରଦାନ କରନ୍ତି। ଆହୁରି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ରତ୍ନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ସମ୍ମାନିତ କରନ୍ତି। ସମ୍ମାନ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷଙ୍କ ଛାତି କୁଣ୍ଢେ ମୋଟ ହୋଇଯାଏ। ମାନ୍ୟବର ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହୋଇ ସେମାନେ ଆଗକୁ କିଛି ନୂତନ ଧରଣର ବିକାଶୋନ୍ମୁଖୀ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି। ସେମାନଙ୍କୁ ନୂତନ ଦିଗ୍ଦର୍ଶନ ମିଳେ। ଭବିଷ୍ୟତରେ ନିଜକୁ ଜଣେ ମହାନ ବ୍ୟକ୍ତି ଭାବେ ଗଢ଼ି ତୋଳିବାକୁ ପ୍ରୟାସ ଜାରି ରଖନ୍ତି ସେମାନେ। ସୁତରାଂ ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏକ ହୋଇ ଆମ ରାଷ୍ଟ୍ରର ସାର୍ବଭୌମତାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ଆତ୍ମସମୀକ୍ଷା ତଥା ବିଶ୍ଳେଷଣ କରି ଦେଶ ମାତୃକାର ସର୍ବବିଧ ଉନ୍ନତି ନିମନ୍ତେ ଶତଚେଷ୍ଟିତ ହେବା ନିତାନ୍ତ ଜରୁରୀ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପଥକୁ ଅନୁସରଣ କରି ଦେଶର ସୁରକ୍ଷା ଓ ଉନ୍ନତି ନିମନ୍ତେ ଯଦି ଆମେ ଆମ ଜୀବନକୁ ନିର୍ଦ୍ୱନ୍ଦ୍ୱରେ ସମର୍ପିତ ଦେବା, ତେବେ ଏହି ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଅକ୍ଷୁର୍ଣ୍ଣ ରହିବା ତଥା ଦେଶ ଜାତିର ମାନ ସମ୍ମାନ ରକ୍ଷା ନିମନ୍ତେ ଆଲୋକବର୍ତ୍ତିକା ପରି କାର୍ଯ୍ୟ କରିବ। ପରିଶେଷରେ ମୁଁ ଏତିକି କହୁଛି ଯେ ଏହି ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ବଜ୍ର ଶପଥ ନେବା, ଯେପରି ଆମ ଦେଶର ମାନ ସମ୍ମାନ ଉପରେ ଆଞ୍ଚ ନ ଆସିବ। ଏହାର ସର୍ବବିଧ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଭାରତୀୟ ଯତ୍ନବାନ ହେବା ନିତାନ୍ତ ଆବଶ୍ୟକ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍।